କୁମୁଦ ଜଗନ୍ କିଚେନ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଇନଷ୍ଟାଣ୍ଟ ମାଣ୍ଡିଆ ଚକୁଳି। ସେଇଥିପାଇଁ ମୁଁ ନେଇଛି ଗୋଟେ ବାଉଲରେ ମାଣ୍ଡିଆ ଗୁଣ୍ଡ, ସେଇ ବାଉଲରେ ନେଇଛି ଅଟା। ସେମ୍ ମେଜରମେଣ୍ଟରେ ନେବେ ଚାଉଳ ଚୁନା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ମାଣ୍ଡିଆ ଚକୁଳି ଦେହ ପାଇଁ ବହୁତ ଭଲ। ମାଣ୍ଡିଆ ଖାଇବା ଦ୍ୱାରା ପେଟ ଥଣ୍ଡା ହେଇଥାଏ ଆଉ ପ୍ରୋଟିନ୍ ବି ମିଳିଥାଏ। ସେଇଥିପାଇଁ ମାଣ୍ଡିଆ ସମସ୍ତେ ଖାଇବା ଦରକାର। ଆଉ ଆମେ ପକାଇ ନେବା ଅଳ୍ପ ଟିକେ ପାଣି, ବେଟର୍ ବନେଇବା, ଭଲ ଭାବରେ ଗଳେଇ ନେବା। ଏକାଥରେ ପକାଇବେନି, ଆସ୍ତେ ଆସ୍ତେ ପକାଇବେ ଆଉ ବେଟର୍ ବନେଇ ନେବେ। ବେଟର୍ ରେଡ଼ି ହେଇଯାଇଛି। ଦେଖନ୍ତୁ ତା'ର କେତେ ବଢ଼ିଆ ବେଟର୍ ପ୍ରସ୍ତୁତ ହେଇଯାଇଛି। ସେଇଥିରେ ଆମେ ପକାଇବା ଗୋଟେ ପିଞ୍ଚ ଖାଇବା ସୋଡ଼ା ଆଉ ଭଲ ଭାବରେ ଗଳେଇ ନେବା। ଲିଡ୍ କଭର୍ କରିନେଇ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ହେଇଯାଇଛି, ଲିଡ୍ କାଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ବେଟର୍ ହେଇଛି। ଚାଲନ୍ତୁ ବନେଇ ନେବା ଚକୁଳି। ଗୋଟିଏ ପ୍ୟାନ୍ ନେଇଛି, ତେଲ ପକାଇ ଦେଇଛି। ବନେଇ ନେବା ଚକୁଳି। ଆର ପଟ ଏମିତି ଅଲଟେଇ ନେବା। ଚକୁଳି ହେଇଯାଇଛି, କାଢ଼ି ନେବା ଗୋଟେ ପ୍ଲେଟ୍ରେ। ଚକୁଳିକୁ ଆଉ ଟିକେ ଟେଷ୍ଟି ବନେଇବାକୁ ସେଇଥିରେ ପକାଇବା କଟା ପିଆଜ, କଟା ଲଙ୍କା, କଟା ଧନିଆ ଗୁଣ୍ଡ, ଏମିତି ସବୁ ପକାଇକି ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଭଲ ଭାବରେ ଗଳେଇ ନେବା। ସ୍ୱାସ୍ଥ୍ୟକର ମାଣ୍ଡିଆ ଚକୁଳି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ମଧ୍ୟ, ଆଉ ଦେହ ପାଇଁ ବି ବହୁତ ଭଲ। ସ୍ୱାସ୍ଥ୍ୟକର ମାଣ୍ଡିଆ ଚକୁଳି। ଆଉ ଟିକେ ତେଲ ଦେଇନେବା ପ୍ୟାନ୍ରେ ଆଉ ପକାଇ ନେବା ଚକୁଳି। ସିଝିବାକୁ ଛାଡ଼ିଦେବା। ଚକୁଳି ହେଇଯାଇଛି, ଅଲଟେଇ ଦେବା। ଚକୁଳି ହେଇଯାଇଛି, କାଢ଼ି ନେବା ଗୋଟେ ପ୍ଲେଟ୍ରେ। ଇନଷ୍ଟାଣ୍ଟ ମାଣ୍ଡିଆ ଚକୁଳି ହେଇଯାଇଛି। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ଭଲ ପାଇବା ଦିଅନ୍ତୁ। Thank you for watching.